गोपबंधु दास की, गोपबंधु दास की, जवाहरलाल नेहरू की, जवाहरलाल नेहरू की, वंदे वंदे वंदे। सल्यूट। याडे खुशी ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି ନାଁରେ ଆମେ ନେଉଛୁ। ଆମରି ପତାକା ଆମରି ଟେକ, ଉଡ଼ଇ ଆକାଶ ଦେଖରେ ଦେଖ। ଏହି ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତକ। ନମସ୍କାର, ମୁଁ ସାଇସ୍ମିତା ସେଠୀ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏଠାରେ ଉପସ୍ଥିତ ଥିବା ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ତଥା ମୋର ସମସ୍ତ ଅପା ଭାଇ ଓ ମୋର ସହପାଠୀମାନଙ୍କୁ ଆଜିର ଦିବସ ଉପରେ ଶୁଭେଚ୍ଛା ଜଣାଇବା ସହିତ ମୁଁ ଆଜିର ଦିବସ ଉପରେ ମୋର ମତ ପ୍ରଦାନ କରିବାକୁ ଯାଉଛି। ସର୍ବପ୍ରଥମେ ଆଜି ଆମ ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। କିନ୍ତୁ ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯେଉଁ ଦିନର ପହିଲି ସୂର୍ଯ୍ୟ କିରଣ ପ୍ରତ୍ୟେକଟି ଜନମାସମାନଙ୍କର ମନରେ ଭରି ଦେଉଥିଲା ଏକ ଏପରି ଭାବନା ଯାହା ସମସ୍ତଙ୍କ ମନର ଦୁଃଖ, କଷ୍ଟ ଓ ଯନ୍ତ୍ରଣାକୁ ପ୍ରଶମିତ କରିଥିଲା। କିନ୍ତୁ ଆଜି ହେଉଛି 2025 ମାସ ଅଗଷ୍ଟ ମାସ 15 ତାରିଖ, ଯେଉଁ ଦିନରେ ପହିଲି ସୂର୍ଯ୍ୟ କିରଣ ପ୍ରତ୍ୟେକଟି ବାପା ମାଆଙ୍କ ମନରେ ଭରିଦିଏ ଏକ ଅଜଣା ଭୟ କି ମୋ ଝିଅ ସ୍କୁଲ ଯାଇଛି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ, ସେ କ'ଣ ସୁରୁଖୁରୁରେ ଘରକୁ ଫେରିବ? ମୋର ପ୍ରଶ୍ନ କି କ'ଣ ଏହି ସ୍ୱାଧୀନତା ପାଇବା ପାଇଁ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ନିଜର ପ୍ରାଣକୁ ଆହୁତି ଦେଇଥିଲେ? କ'ଣ ଏଇ ଦିନ ଦେଖିବା ପାଇଁ ବ୍ରିଟିଶ ମାନଙ୍କ ଠାରୁ ଶାସନ ଭାର ଆମେ ଆମ ନିଜ ହାତକୁ ଆଣିଥିଲୁ? କି ପ୍ରକାର ସ୍ୱାଧୀନତା କେଉଁଠି ମୁହଁ ଖୋଲିଲେ ମିଛ, ଦେଶଦ୍ରୋହୀ, ଆତଙ୍କୀ ସଜାଇ ନିର୍ଦ୍ଦୋଷକୁ ଦୋଷୀ କରାଇ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉଛି, ଆଉ ଦୋଷୀ ଦଣ୍ଡମୁକ୍ତ ହୋଇଯାଉଛି। କି ପ୍ରକାର ଶାସନ ଚାଲିଛି? କ୍ଷମତାଶୀଳ ଲୋକ ନିଜମାନଙ୍କୁ ଭଗବାନ ବୋଲି ଭାବୁଛନ୍ତି, ଆଉ ଜନସାଧାରଣ ମାନଙ୍କୁ କୀଟ, ମାଛି, ମଶା ବୋଲି ଭାବୁଛନ୍ତି। କ'ଣ ଏଇ ସ୍ୱାଧୀନତା ସେଇ ଧନୀମାନଙ୍କ ପାଇଁ ଆଉ ସେଇ କ୍ଷମତାଶୀଳ ଲୋକମାନଙ୍କ ପାଇଁ? ଆଜି ଗୋଟିଏ ଶିଶୁ କାହିଁକି ନିଜକୁ ସୁରକ୍ଷିତ ମଣୁନାହିଁ? କାହିଁକି ଗୋଟିଏ ଜନସାଧାରଣର ପ୍ରତିବାଦକୁ, ଅଧିକାରକୁ ଛଡ଼େଇ ନିଆଯାଇଛି? ବର୍ତ୍ତମାନ ମୁଁ କହିବାକୁ ଚାହିଁବି ନାରୀ ସୁରକ୍ଷା ବିଷୟରେ। ମହାତ୍ମା ଗାନ୍ଧୀ କହିଥିଲେ ଗୋଟିଏ ନାରୀ ମଧ୍ୟରାତ୍ରିରେ ଯେତେବେଳେ ଏକୁଟିଆ ବିଚରଣ କରିପାରିବ, ସେତେବେଳେ ସମ୍ପୂର୍ଣ୍ଣ ଭାରତବର୍ଷ ସ୍ୱତନ୍ତ୍ରତା ଲାଭ କରିପାରିବ। ଏବଂ ସେ ଜଣେ କହିଛନ୍ତି କି ନାରୀ ଏଠାରେ 24 ଘଣ୍ଟା ବୁଲି ପାରୁଛି। କ'ଣ ସତରେ ନାରୀ ଏଠାରେ 24 ଘଣ୍ଟା ବୁଲି ପାରୁଛି? ତାହେଲେ କାହିଁକି ନିର୍ବାହ ଘଟିଛି? କାହିଁକି ହତ୍ୟାକାଣ୍ଡ ଚାଲିଛି? ବର୍ତ୍ତମାନ ତ ନାରୀମାନେ ଅନେକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେଦିନ ତ୍ରିରଙ୍ଗା ଓ ଆଜିର ତ୍ରିରଙ୍ଗା ମଧ୍ୟରେ ଆକାଶ ପାତାଳ ତଫାତ। ସେଦିନ ତ୍ରିରଙ୍ଗା ଉଡୁଥିଲା ଏକତାର, ଭ୍ରାତୃତ୍ୱର, ଭାଇଚାରାର, କିନ୍ତୁ ଆଜିର ତ୍ରିରଙ୍ଗା ଉଡୁଛି ଷ୍ଟାଟସର, ଘୃଣାର, ଭେଦଭାବର ଆଉ ହିଂସାର। ସେଦିନ ଭଳି ଆନନ୍ଦ ଉଲ୍ଲାସ ଆଜି ଆଉ ନାହିଁ। ଏହା ପାଲଟି ଯାଇଛି ଗୋଟେ ଫ୍ୟାସନ, ଷ୍ଟାଟସ ଆଉ ବାଧ୍ୟବାଧକତା। ଲିଭି ଯାଇଛି ସେ ଏକତା ଆଉ ଭାତୃତ୍ୱ ଯାହା ଦିନେ ଇଂରେଜ ମାନଙ୍କୁ ଡରାଉଥିଲା। ବର୍ତ୍ତମାନ ତ୍ରିରଙ୍ଗା ପତାକାର କାର୍ଯ୍ୟ କ'ଣ? ଖାଲି ଫୋନରେ ଫଟୋ ଉଠାଇ ଷ୍ଟାଟସ୍ ପକାଇ ରଖାଯାଇଥିବ, ଆଉ ତା ପରଦିନ ସ୍ୱାଧୀନତା ଦିବସର ପରଦିନ ତାକୁ ଏଠି ସେଠି ଆମେ ଦେଖିବାକୁ ପାଇବା। କ'ଣ ଆମେ ସେଇ ତ୍ରିରଙ୍ଗା ପତାକାର ସମ୍ମାନ ଦେଇପାରୁଛେ?
ସ୍ୱାଧୀନତା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଥିବା ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଆଜିର ସମାଜକୁ ଦେଖି ଭାବୁଥିବେ କି ହେ ଭଗବାନ, ଆମେ କି ପାପ କରିଥିଲୁ? ଆଉ ଆକାଶରେ ଉଡୁଥିବା ସେହି ମହାନ ତ୍ରିରଙ୍ଗା କାନ୍ଦି ଘୁମୁରି ଘୁମୁରି କହୁଥିବ କି ଯେଉଁ ବୀର ପୁରୁଷମାନେ ମୋତେ ଶୋଭା ବଢ଼ାଉଥିଲେ, ମୋତେ ସମ୍ମାନ ଦେଉଥିଲେ, ଆଉ ମୋ ପାଇଁ ନିଜର ପ୍ରାଣକୁ ମଧ୍ୟ ଦେବାକୁ ପଛାଉନଥିଲେ, ଆଜି ସେମାନଙ୍କର ଦାୟାଦା ଆଉ ବଂଶଧର ମୋ ମଥାରେ ଗୋଟେ ବଡ଼ କଳଙ୍କି। ହେଲେ ତଥାପି ଆମେ ସ୍ୱାଧୀନ, ନିଜର ମତ ରଖି ଦେଶର କାର୍ଯ୍ୟ କରିବା ପାଇଁ ନୁହେଁ, ନିର୍ଦ୍ଦୋଷରେ ଅନ୍ୟ ମୁଣ୍ଡର ଅଠା ନିଜ ମୁଣ୍ଡରେ ବୋଳିବା ଆଉ ଅନ୍ୟ ହାତର କଣ୍ଢେଇ ହୋଇ ରହିବା ପାଇଁ ମଧ୍ୟ ଆମେ ସ୍ୱାଧୀନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଯେ ଆଜିର ଦିନଟା ସମସ୍ତଙ୍କ ପ୍ରତି ଭଲରେ ଯାଉ। ଜୟ ହିନ୍ଦ। My school name is Sri Aurobindo Antarmukhi Purnaka Shiksha o Gaveshana Kendra. Today is 15/11. माननीय प्रधान शिक्षक ओ उच्च गुरुजी ओ गुरुवर बृंद एवं एଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଏହି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15, 2025 ମସିହା ଆମ ଦେଶର 79ତମ ସ୍ୱାଧୀନତା ଦିବସ। ସୁଭାଷ ବୋଷ, ବାଜିରାଓ, ରାଣୀ ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀଜୀଙ୍କ ପରି ଅନେକ ବୀର ପୁତ୍ରମାନେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ଆମ ଦେଶକୁ ସ୍ୱାଧୀନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଏହି ଦିବସ ପାଳନ କରୁ। भारत की है शान तिरंगा, भारत की है जान तिरंगा, हम सबका नाम तिरंगा, भारत का सम्मान तिरंगा। अलग अलग धर्मों में भी तो यहाँ एकता समाई है। So we respect all of them. I love my country very much. I am proud to be an Indian. जय हिंद, जय भारत, नमस्कार। पुण्यमयी गो पुण्य तो कोरे आराज की जसा भूली नाही मो तोरुणा की राती भूली नाही मो तोरुणा की राती प्रणाम करुची सत्या आराज की जेऊ जसा पुण्यमयी गो बुलुची बढुची खाई फळमूळ पिई झरणार नीरा नाली सुरुजर सुम किरणे बज्रए मो शरीर खिली खिलिबा सुवासे अंतर खिली खिलिबा सुवासे अंतर सती किड़ी पुलकित अरज जेऊ जसा पुण्यमयी गो काहीं से अतीत स्वर्ण इतिहास गीता गौरव वाणी भूलिलाई जाति गुरु कीरति विश्वर तु कल्याणी तोरुह पोषिबी जाति भारती तोरुह पोषिबी जाति भारती दिय हासिरे आशीष अरज जेऊ जसा पुण्यमयी गो पुण्य तो
से पपरी कूड़े जाई जंगल सारा गछोलता काकारी नाकेते पानी जबना माटी आकाश सुंदर तारा सते हम बुलबुले इसके ये गुलसिता हमारा हमारा सारे जहां से अच्छा हिंदुस्तान हमारा हमारा सारे जहां से अच्छा पर्वत हो सबसे ऊंचा हम साया आसमां का पर्वत हो सबसे ऊंचा हम साया आसमां का हो संतरी हमारा हो पासवा हमारा हमारा सारे जहां से अच्छा हिंदुस्तान हमारा हमारा सारे जहां से अच्छा गोदी में खेलती है जिसकी हजारों नदियां गुलशन है जिसके दम से रस के बीन हमारा हमारा सारे जहां से अच्छा हिंदुस्तान हमारा हमारा सारे जहां से अच्छा मजहब नहीं सिखाता आपस में बैर रखना मजहब नहीं सिखाता आपस में बैर रखना हिंदी है हम हिंदी है हम हिंदी है हम वतन है हिंदुस्तान हमारा हमारा सारे जहां से अच्छा हिंदुस्तान हमारा हमारा सारे जहां से अच्छा ओ देश मेरे तेरी शान पे सदके कोई धन है क्या तेरी धूल से बढ़ के तेरी धूप से रोशन तेरी हवा पे जिंदा तू बाग है मेरा मैं तेरा परिंदा है ये दीवाने की जान और सुहानी देखी एक रोज वही मेरी शाम हो कभी याद करे जो जमाना माटी पे मर मिट जाना जिक्र में शामिल मेरा नाम हो ओ देश मेरे तेरी शान पे सदके कोई दम है क्या तेरी धूल से बढ़ के तेरी धूप से रोशन तेरी हवा पे जिंदा तू बाग है मेरा मैं तेरा परिंदा
ऊंचा आसमां से तेरा तिरंगा जीने की इजाजत दे दे या हमको शहादत दे दे मंजूर हमें जो भी तू चुने रेशम का हो मधुशाला या कफन सिपाही वाला ओढ़ेंगे हम जो भी तू बुने ओ देश मेरे तेरी शान पसंद के कोई धन है क्या तेरी धूल से बढ़ के तेरी धूप से रोशन तेरी हवा पे जिंदा तू बाग है मेरा मैं तेरा परिंदा सुनो गौर से दुनिया वालों बुरी नजर ना हम पे डालो सुनो गौर से दुनिया वालों बुरी नजर ना हम पे डालो चाहे जितना जोर लगा लो सबसे आगे होंगे हिंदुस्तान सुनो गौर से दुनिया वालों बुरी नजर ना हम पे डालो चाहे जितना जोर लगा लो सबसे आगे होंगे हिंदुस्तान हमने कहा हमने कहा है जो हमने कहो आओ हम मिलजुलते बोले अब तो यारा अपना जहां है सबसे प्यारा आओ हम मिलजुलते बोले अब तो यारा अपना जहां है सबसे प्यारा हमने कहा है जो हमने कहो चलते शरारे हैं पानी के धारे हैं हम काटे कटते नहीं